ପ୍ରଥମେ ତ କହିବି ଯେ ହନୁ ମରିଲା ବେଳେ ସତ କୁହେ। ଦେଖନ୍ତୁ ଘଟଣା ଗୁଡିକ ବିଗତ ଦିନରେ ଯାହା ଯାହା ଘଟଣା ସବୁ ଘଟୁଛି ବାସ୍ତବରେ ଆମେ ସେଠୁ ଆମେ ନିଶ୍ଚିତ ଭାବରେ ଜାଣିବାକୁ ପାଉଛୁ ଯେ ବିଜେଡି ସରକାର ବେଳେ ଯୋଉ ଯୋଉ ଘଟଣା ସବୁ ଘଟୁଥିଲା ତାଙ୍କ ମନ୍ତ୍ରୀମାନଙ୍କ ମୁହଁରୁ ଆପେ ଆପେ ସତ ବାହାରି ପଡୁଛି। ସେ ରାମଗଡ଼ ଇସ୍ୟୁରେ ଯେତେବେଳେ ସରପଞ୍ଚ ବାଡେଇଥିଲା ଥାନା ଭିତରେ ମହିଳାକୁ ସେତେବେଳେ ଦିବ୍ୟଶଙ୍କର ମିଶ୍ର ଚୁପ୍ ରହିବା, ପରୀ ଘଟଣାରେ ଅରୁଣ ସାହୁକୁ ଚୁପ୍ ରଖିବା, ବର୍ତ୍ତମାନ ଦେଖନ୍ତୁ ଆପଣ ବିଗତ ଦିନରେ ଅରୁପ ପଟ୍ଟନାୟକଙ୍କର ଯୋଉ ମନ୍ତବ୍ୟ ଥିଲା ଯେ ଯଦି ବିଜେଡିର ଷ୍ଟାମ୍ପ ନ ବାଜିଥିବ ଆପଣଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ରକ୍ଷା ପ୍ରତିରକ୍ଷା ମିଳିପାରିବ ନାହିଁ। ଆଜି ସେମିତି କହୁଛନ୍ତି ସମୀର ମହାନ୍ତି ଯେ ଆମେ ହଉଛୁ ଓଡିଶା ହଉଛି ସୁରକ୍ଷା ଦୃଷ୍ଟିରୁ ପଛରେ। ଏଠି ଦୁଇ ଜଣକୁ କହିବି, କେନ୍ଦ୍ର ହଉ ରାଜ୍ୟ ହଉ ଉଭୟ ଉଭୟକୁ କାନ୍ଦୁଛନ୍ତି ମହିଳାଙ୍କ ପାଇଁ। ଜଣେ କହୁଛନ୍ତି ବେଟି ବଚାଓ ବେଟି ପଢାଓ, ଜଣେ କହୁଛନ୍ତି ମାଆର ସମ୍ମାନ ମାଆର ସମ୍ମାନ ବୋଲି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଦୁଇ ଜଣ ଯାକ ନାରା ଦଉଛନ୍ତି, ବାସ୍ତବରେ କଣ ତାକୁ ସତରେ ପରିଣତ କରୁଛନ୍ତି? ଯଦି ସତରେ ପରିଣତ ହଉଥାନ୍ତା ନିର୍ଭୟା ପାଣ୍ଠି ଆଜି ପହଞ୍ଚି ପାରିଥାନ୍ତା ଓଡିଶାରେ। ଓଡିଶାରେ ଏପର୍ଯ୍ୟନ୍ତ ନିର୍ଭୟା ପାଣ୍ଠିର କାର୍ଯ୍ୟକାରିତା କିଛି ହଉ ନାହିଁ। ଦେଖନ୍ତୁ ପ୍ରତିଦିନ ପ୍ରତିଦିନ 6 ଶିଶୁ କି ଛୋଟ ପିଲା ଦୁଷ୍କର୍ମର ଶିକାର ହଉଛନ୍ତି ପ୍ରତି ମିନିଟରେ, ପ୍ରତିଦିନ ଏଠି ମହିଳା ଅସୁରକ୍ଷିତ, ଓଡିଶା ଅସୁରକ୍ଷିତ ବଳୟ ଭିତରେ ଓଡିଶା। ତାହେଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଶ୍ନ ଯେ ଯୋଉଦିନ ପ୍ରତିଷ୍ଠା ଦିବସରେ ଆପଣ ବହୁତ ଭାବ ବିହଳରେ କହିଥିଲେ ମାଆକୁ ସମ୍ମାନ, ମା ପାଇଁ ଆମର ବିଜୁ ଜନତା ଦଳ ସବୁବେଳେ କାନ୍ଦେ, ମା ମାନଙ୍କ ପାଇଁ ତାଙ୍କର ମମତା, ନାରୀକୁ 50% ଆମେ ଦବାର, ଯଦି ବାସ୍ତବରେ କହିବୁ 50% ସୁରକ୍ଷା ଦବାର ଯଦି ସବୁ ପ୍ରକାର ସୁରକ୍ଷାର ପ୍ରତିଶ୍ରୁତି ଥିଲା ସିଏ ହଉଛି ରାଜୀବ ଗାନ୍ଧୀଙ୍କ ସମୟରେ, ସିଏ ହଉଛି କଂଗ୍ରେସ ଆଣିଥିଲା। କଂଗ୍ରେସ ସବୁବେଳେ ନାରୀମାନଙ୍କ ସହିତ ଥାଏ। ଆପଣ ବିଗତ ଦିନରେ ଦେଖନ୍ତୁ ଇତିଶ୍ରୀ ହଉ, ବେବିନା ହଉ, କୁନ୍ଦୁଲି ପୀଡିତା ହଉ, ଆଜି ପର୍ଯ୍ୟନ୍ତ ପଲି ପାଇଁ ଏସ୍ଆଇଟି ଟିମ୍ ପାଇଁ ଯୋଉ ଦିଗଦର୍ଶନ ଦେଇଥିଲା ସେ ହଉଛି କଂଗ୍ରେସ। ନିଶ୍ଚିତ ଭାବରେ କଂଗ୍ରେସ ସବୁବେଳେ ମହିଳାମାନଙ୍କ ପାଇଁ ଥାଏ, କିନ୍ତୁ ବର୍ତ୍ତମାନ ବିଜେଡି ସରକାରଙ୍କର ଯୋଉ ମନ୍ତ୍ରୀଙ୍କର କଥାଟା ସେଟା ଗୋଟେ ନିଶ୍ଚୟ ସତ କଥାଟା ତାଙ୍କ ହୃଦୟରୁ